ହେବ ତ ଏମିତି ଶିକ୍ଷାଦାନ ପାଇଁ ବାଧା ଦେଉନି ପାହାଡ଼ ଜଙ୍ଗଲ ସାତ ବର୍ଷ ଧରି ପାଞ୍ଚ କିଲୋମିଟର ପାହାଡ଼ ଚଢ଼ି ଦେଉଛନ୍ତି ଶିକ୍ଷା ଗୁରୁଦିବସରେ ସାମ୍ନାକୁ ଆସିଲା ଦୁର୍ଗମର ଜଣେ ଆଦର୍ଶ ଶିକ୍ଷକଙ୍କ କାହାଣୀ ଯିଏ ଦୀର୍ଘ ସାତ ବର୍ଷ ଧରି ପାଞ୍ଚ କିଲୋମିଟର ବାଟ ପାହାଡ଼ ଚଢ଼ି ପିଲାଙ୍କୁ କରୁଛନ୍ତି ଶିକ୍ଷାଦାନ କେନ୍ଦୁଝର ଆଦର୍ଶ ଶିକ୍ଷକ କଳେବର ସାର୍ ଏ ଜଙ୍ଗଲ ପାହାଡ଼ ଭରା ରାସ୍ତା ଡେଇଁ ପ୍ରତିଦିନ ଯାଆନ୍ତି ଶିକ୍ଷାଦାନ ପାଇଁ ପାଞ୍ଚ କିଲୋମିଟର ବାଟ ଅତିକ୍ରମ କରିବା ପାଇଁ ତାଙ୍କୁ ଏକ ଘଣ୍ଟା ସମୟ ଲାଗିଥାଏ ଏପଟେ ଜଙ୍ଗଲରେ ରହିଛି ବନ୍ୟଜନ୍ତୁଙ୍କର ଭୟ କିନ୍ତୁ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତକୁ ନଜରରେ ରଖି ଏ ସବୁକୁ ତାଙ୍କର ଖାତିର ନଥାଏ ଖରା ବର୍ଷା ଶୀତ ସବୁକୁ ଅଣଦେଖା କରି ସେ ଛାତ୍ରଛାତ୍ରୀଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଦୀର୍ଘ ସାତ ବର୍ଷ ଧରି ପାହାଡ଼ ଚଢ଼ି ପିଲାଙ୍କୁ ଶିକ୍ଷାଦାନ କରି ଆସୁଛନ୍ତି ମୁଁ ଯେତେବେଳେ ପ୍ରଥମେ ଜଏନିଂ କଲି ସେତେବେଳେ ଏଇ ଘାଟି ରାସ୍ତା ଦେଇ ମୋତେ ସେ ଜଣେ ସାର୍ ପହଞ୍ଚାଇଥିଲେ ଏବଂ ସେତେବେଳେ ମୋତେ ଯିବା ପାଇଁ କଷ୍ଟ ଅନୁଭବ ହେଉଥିଲା କିନ୍ତୁ ଏବେ ମୋର ତାହା ନୀତିଦିନିଆ ହୋଇଗଲାଣି ଏବଂ ଗ୍ରାମବାସୀମାନଙ୍କର ମଧ୍ୟ ଏହା ତାଙ୍କର ନୀତିଦିନିଆ ହୋଇଗଲାଣି ସାର୍ ଆମର ଏଇ ତଡ଼କାଦକାଳରେ ବାଇକ୍ ରଖିକରି ମୋଟରସାଇକେଲ ରଖିକରି ସେ ଦୈନନ୍ଦିନ ଏଇ ରାସ୍ତାରେ ଯିବା ଆସିବା କରନ୍ତି ଖରା ବର୍ଷା ଶୀତ ହେଉ କି ଆଉ ମଝିରେ କୌଣସି ଜାଗାରେ ଆଶ୍ରୟସ୍ଥଳ ମଧ୍ୟ ନାହିଁ ଯାହାକି ଘଞ୍ଚ ଜଙ୍ଗଲ ସକାଶେ ନାନା ଜୀବଜନ୍ତୁ ହାତୀ ଭାଲୁର ଭୟ ରହିଛି ତଥାପି ସାର୍ଙ୍କର ଏହା ହିଁ ତାଙ୍କର ସବୁଦିନିଆ ରାସ୍ତା ରହିଛି ତଳୁ ଯିବା ସିଆଡ଼େ ସାର୍ ତଳକୁ ଯିବାଟା ହେଉଛି ପାଞ୍ଚ କିଲୋମିଟର ଆସିବାଟା ପାଞ୍ଚ କିଲୋମିଟର ଦଶ କିଲୋମିଟର ଏ ଘାଟି ରାସ୍ତାରେ ସାର୍ ରାସ୍ତା ବିଲକୁଲ ନାହିଁ ଆମର ପ୍ରଧାନ ଶିକ୍ଷକ ଯିଏ କଳବର ସାର୍ ସେ ଭାରି କଷ୍ଟରେ ସ୍କୁଲକୁ ଆସନ୍ତି ଶିକ୍ଷାଦାନ କରିବା ପାଇଁ ବେଳେବେଳେ ସେ ବାଇକ୍ ବି ସବୁ ସମୟରେ ସେ ବାଇକ୍ ବି ତଳେ ରଖିକରି ଚାଲି ଚାଲି ଶିକ୍ଷାଦାନ ପାଇଁ ଉପରକୁ ଆସନ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦୁର୍ଗମ ଉପର କଳାକାଦ ଗାଁ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳେବର ମହାନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଇଥିବା ଉପର କାଦକଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଦିବାସୀ ସମ୍ପ୍ରଦାୟର ଶହେ ଏକ ଜଣ ପିଲା ପାଠ ପଢ଼ନ୍ତି ଗାଁ ବାହାରକୁ ଯିବାକୁ ପଡ଼ୁଥିବାରୁ ଅଧିକାଂଶ ପିଲାଙ୍କ ପାଠରେ ଡୋରି ବନ୍ଧା ହୁଏ ମାତ୍ର କଳେବର ସାର୍ଙ୍କ ନିଃସ୍ୱାର୍ଥପରତା ପାଇଁ ଏଠାରେ ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀମାନେ ନିରନ୍ତର ଭାବେ ଶିକ୍ଷା ପାଇପାରୁଛନ୍ତି ଘାଟି ରାସ୍ତାରେ ଘାଟି ବହୁତ ତଥାପି ଚାଲି ଚାଲି ଆସିକରି କଳେବର ସାର୍ ଆମକୁ ପାଠ ପଢ଼ାନ୍ତି ଭଲ ଭଲ ଶିକ୍ଷା ଦିଅନ୍ତି ରାସ୍ତା ଆଜ୍ଞା ବହୁତ ଘାଟି ରାସ୍ତା ଆମେ ସବୁ ସାର୍ମାନେ ତଳୁ ଚାଲି ଚାଲି ଆସୁ ଉଇଥ ପ୍ରଧାନ ଶିକ୍ଷକଙ୍କ ସହିତ ରାସ୍ତା ଅଛି ଆଜ୍ଞା ସାର୍ କିନ୍ତୁ ରାସ୍ତା ବୁଲିକରି ଆସିଲା ବେଳକୁ ପଚାଶ କିଲୋମିଟର ସାର୍ ତେଣୁ ପାଞ୍ଚ କିଲୋମିଟର ରାସ୍ତା କଷ୍ଟ କରିକି ଘାଟି ରାସ୍ତା ଚାଲି ଚାଲି ଆସିକି ପାଠ ପଢ଼ୁ ଚବିଶ ବର୍ଷର ସରକାର ଆଜ୍ଞା ଏ ରାସ୍ତାକୁ ଆମେ ବହୁତ ଥର ଗ୍ରିଭାନ୍ସରେ କିମ୍ବା କଲେକ୍ଟର ଅଫିସରେ ଆମେ ଲିଖିତ ଏବଂ ମୌଖିକ ଅଭିଯୋଗ କରିଥିଲୁ ତେଣୁ ଚବିଶ ବର୍ଷର ସରକାର ଏଟାକୁ ଏଇ ରାସ୍ତାକୁ କିଛି ପରିବର୍ତ୍ତନ ହୋଇନି ତେଣୁ ଆମେ ଚାହୁଁଛୁ ନୂତନ ସରକାର ଏ ରାସ୍ତାଟିକୁ ନିର୍ମାଣ କରିବେ ବୋଲି ଆଶା ରଖିଛୁ ଉପର କାଦକଳା ଗାଁ ଆଜି ବି ବିକାଶଠାରୁ ବହୁ ଦୂରରେ ଏହି ଗାଁର ଶତାଧିକ ଲୋକେ ନିଜର ନୀତିଦିନିଆ କାମ ଭତ୍ତା ପିଡିଏସ୍ ସାମଗ୍ରୀ ସ୍ୱାସ୍ଥ୍ୟସେବା ଆଦି ପାଇଁ ଜଙ୍ଗଲ ପାହାଡ଼ ଡେଇଁ ତଳ କାଦକଳା ଯାଇଥାନ୍ତି ଚବିଶ ବର୍ଷର ସ୍ଥିର ସରକାରଙ୍କ ସମୟରୁ ନିରାଶ ହୋଇ ଏବେ ନୂତନ ସରକାରଙ୍କଠାରୁ ଗାଁ ସମସ୍ୟାର ସମାଧାନ ଆଶା ରଖିଛନ୍ତି ଗ୍ରାମବାସୀ ତେବେ କଳେବର ସାର୍ଙ୍କ ଭଳି ଯଦି ସବୁ ଶିକ୍ଷକ ଶିକ୍ଷାଦାନ ଦେବା ପାଇଁ ଆଗେଇ ଆସନ୍ତେ ତେବେ ଅପହଞ୍ଚ ଇଲାକାରେ ବି ଚଳନ୍ତା ଜ୍ଞାନର ଦୀପ କେନ୍ଦୁଝରରୁ ମାଷ୍ଟର ଶୈଳମଙ୍କ ରିପୋର୍ଟ ଅର୍କସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ